ଅବହେଳିତ ସାନ ହଂସା ଆଜି ଯାଏ ସରକାରୀ ଯୋଜନାରୁ ବଞ୍ଚିତ ସାନ ହଂସାବାସୀ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳ ହେଲେ ବି ଆଜି ବି ଏହି ଗାଁରେ ବହୁ ସରକାରୀ ଯୋଜନା ଅପହଞ୍ଚ। ଆଜି ଯାଏ ଗାଁର ପାନୀୟ ଜଳର ସ୍ଥାୟୀ ସମାଧାନ କଲେ ନାହିଁ 25 ବର୍ଷର ପୂର୍ବ ସ୍ଥାୟୀ ସରକାର। ପକ୍କା ସଡ଼କ ସଂଯୋଗ କରିପାରିଲେନି କି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁଥିବା ଆବାସ ଗୃହ ପହଞ୍ଚାଇ ପାରିଲେନି ଉପଯୁକ୍ତ ହିତାଧିକାରୀଙ୍କ ନିକଟରେ। ଆମ ଗାଁରେ ପାଣି ବେଶୀ ଅସୁବିଧା ହେଉଛି ଆଜ୍ଞା। ତାପରେ ରୋଡ଼ ବି ନାହିଁ, ପିଲାମାନେ ଯିବା ପାଇଁ ଅସୁବିଧା ହେଉଛି। ବର୍ଷା ହେଲେ ବିଲକୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ତାପରେ ସ୍କୁଲ ବୋରିଂ ଗୋଟେ ଅଛି, ତାପରେ 60 ଘରକୁ ଗୋଟେ ବୋରିଂ ଅଛି, ସେଟା ବି 10 ହାଣ୍ଡି 15 ହାଣ୍ଡି ମାରିଲା ପରେ ପାଣି ବାହାରୁଛି। ଚାଳ ଘର ଯାକ ଅଧା ଅଛି, ବର୍ଷା ହେଲେ ଗଳି ଯାଉଛି। ତାପରେ ବର୍ଷା ଗଳିବା ଘର ମନରେ ରହୁଛୁ। ପିଲାମାନେ ସେଠୁ ଠୁଡ଼ିଅଂସାରୁ ସ୍କୁଲକୁ ଆସୁଛନ୍ତି, ସେ କାଦ ଯାକ ସବୁ ପିଲାମାନଙ୍କର ସାର୍ଟ ପ୍ୟାଣ୍ଟ ଯାକ ଲାଗି ଧରିଥାଉଛି। ଆଉ ଆମ ରାସ୍ତା ତ ବେଶୀ ଖରାପ ହେଉଛି। ଆମର ଗାଁର ଡେଲିଭରି ମା' ମାନେ ତ ବେଶୀ ହଇରାଣ ହେଉଛନ୍ତି, ଯାଇପାରୁନାହାନ୍ତି ଗାଁରୁ। ଆଉ ଆମ୍ବୁଲାନ୍ସ ଆସୁଛି ଯେ ସେ ରାସ୍ତାରେ ଠିଆ ହେଇଯାଉଛି ଆମ୍ବୁଲାନ୍ସ ଆଇକିରି, ଆଉ ଟେକିକି ନେଉଛୁ ଖଟରେ କରିକରି ନେଇକିରି ଆମ୍ବୁଲାନ୍ସ ଆସିଲେ ଆମ୍ବୁଲାନ୍ସରେ ବସେଇକିରି ଆଉ ନେଉଛୁ। ଜିମିରି ପେଟା ନେଉଛୁ, ଜିମିରି ପେଟା ନାଇଁ ବୋଇଲେ ରାଇକିରା ନେଉଛୁ। ପାଇପ୍ ମାନେ ଦେଲେ ଆଉ ବାଡ଼ିଆ ବାଡ଼ିଆକୁ ଏତେ ଲେଖା ଗାତ ଖୋଳି ଦେଲେ, ଦେଇଦେଲେ, ଛାଡ଼ ଦେଲେ, ଯା ତାକୁ ବିଲ ଉଠେଇକି ନେଇଗଲେ ପଇସା ମାନେ। ଆମେ ବୋଇଛି, ପାଇପ୍ ବୋଇଛି, କିଛି ନାହିଁ, ପାଣି ନାହିଁ, କିଛି ନାହିଁ। ଏ ହେଉଛି ରାୟଗଡ଼ା ଜିଲ୍ଲା ଶେଷଖାଲ ପଞ୍ଚାୟତର ସାନ ହଂସା ଗାଁରେ 300ରୁ ଉର୍ଦ୍ଧ ଲୋକ ବସବାସ କରନ୍ତି, କିନ୍ତୁ ଗାଁରେ ପାନୀୟ ଜଳର ସୁବିଧା ନାହିଁ। ସୋଲାର ଟ୍ୟାପ୍ ଅଛି, ଗାଁ ଦାଣ୍ଡରେ ଲାଗିଛି ମାଳ ମାଳ ଟ୍ୟାପ୍, କିନ୍ତୁ ସବୁ ଅଚଳ। ସେହିପରି ଗାଁ ସ୍କୁଲରେ ଏକ ନଳକୂଅ ଅଛି, ମାତ୍ର ସେଥିରୁ ବାହାରୁଛି ଆଇରନ୍ ଯୁକ୍ତ ଗୋଳିଆ ପାଣି, କିନ୍ତୁ ଅକାଳେ ନିୟମ ନାସ୍ତି ସଦୃଶ୍ୟ ସେହି ପାଣିକୁ ଛାତ୍ରଛାତ୍ରୀଙ୍କ ସହିତ ଗାଁ ଲୋକେ ବ୍ୟବହାର କରି ନାନା ରୋଗ ବ୍ୟାଧିର ଶିକାର ହେଉଥିବା ଅଭିଯୋଗ ହୋଇଛି। ଆମ ଗାଁ ରାସ୍ତା ନାହିଁ, ପାଣି ନାହିଁ, କିଛି ନାହିଁ, ନ ପାରିବା ବୁଢ଼ୀ ଯାକର ବଡ଼ ନଦୀରେ ଯାଇକିରି ଏତେ ଅକାର ପାଣି ଗାଧେଇକିରି ଆଉଛନ୍ତି, ଏତେ ରାଗଡ଼ା ପାଣି। କାଲି ଜ୍ୱର ଆଉଛି, ମୁଣ୍ଡ ବଥା ଆଉଛି, ସବୁ ରୋଗ ପଦଗ ସବୁ ଆଉଛି ଆମ ଗାଁରେ। ଘର କିଛି ମିଳି ନାହିଁ, କିଏ ଏବେ ଦେଖୁଛ ପରା ବାଙ୍ଗା ବୁଙ୍ଗି ହେଇକିରି ରହିଯାଇଛୁ। ରୋଡ଼ ମିଶା ନାହିଁ, ପାଣି ଟ୍ରବୁଲ, ପାଣିଟାକୁ ଟ୍ରବୁଲ, ଗାଁରେ କିଛି ହେଉନାହିଁ ପିଇବା ପାଇଁ। ବେଶୀ ଦୂର ପାଣି ନାଗାବଲ ନଦୀରେ ଯାଇକି ଆମେ ଗାଧୁପଦା କରୁଛୁ। ସେ ପାଣି ଗାଧୋଉଥିଲେ ଲୋକମାନଙ୍କୁ ବେମ୍ବିରା ରୋଗ ମାଲେରିଆ ଜ୍ୱର ଆସୁଛି। ଘର ଯାକ କେତେ ଥାଳ ଘର ମାନେ କେତେ ଅଛି, କେତେ ଇନ୍ଦିରାବାସ ଘର ପାଇଛନ୍ତି, ତା ବାକି ଘର ସେମିତି ରହିଯାଇଛି। ବିଜେଡ଼ି ସରକାର ଥିଲେ ସେ ବିଜେଡ଼ି ସରକାର କିଛି ଦିଆଯାଏ କରୁନାହିଁ। 25 ବର୍ଷର ପୂର୍ବ ବିଜେଡ଼ି ସରକାର ଯୋଜନା ନାଁରେ ବହୁ ସ୍ୱପ୍ନ ଦେଖାଇଲେ, ମାତ୍ର ଯୋଜନାର ଫାଇଦା ପାଇପାରିଲେନି ଉପାନ୍ତବାସୀ। ଆଜି ବି ରାସ୍ତା, ପାଣି, ଆବାସ ଭଳି ମୌଳିକ ସୁବିଧା ଏଠାରେ ଅପହଞ୍ଚ। ଏହିଭଳି ସ୍ଥଳରେ ସରକାରୀ ଯୋଜନା ଏମାନଙ୍କ ପାଇଁ ପାଲଟିଛି ପ୍ରହସନ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।